ଉଠିଆ ନା ହଁ କଣ ଏତେ ଦୋକାନରୁ ସଉଦା ନେଲ ଆଜି କେତେ ଦିନ ହେଲି? ବୋଲେ 6 ମାସ ଖଣ୍ଡେ ଆସିବଣି ବୋଧେ। ଛଅ ଅର୍ଜୁନ ମାସରେ ତମ ଦେଖା ସାକ୍ଷାତ ନାହିଁ, ତା ପଇସା କେମିତି ହବ? ଅର୍ଜୁନ କୋଉ ପଇସା ମୋର ତ କାଇଁ ମନେ ପଡୁନି କୋଉ ପଇସା। ପଇସା ତମର କିଛି ମନେ ପଡୁନି? ନାଇଁ ତ କାଇଁ ମନେ ପଡୁନି କୋଉ ପଇସା କହିଲ। ଯୋଉ ଗାଁରେ ନେଇକିରି ଭୋଜି କରିଦେଲୁ, କଣ ଗୋଟେ କାମ ପଇଲା ବୋଲି ହୁଁ ସେ ପଇସା ଟା ପୁଣି ଦୋକାନରେ ଦିଅ ନା ନାଇଁ? ଭୋଜି ଆମର ଭୋଜି ହେଇଥିଲା। ଆଉ କଣ ଗାଁ ଲୋକଙ୍କର ଭୋଜି ହେଇଥିଲା? କୋଉ ଆଁ? ଭୋଜି କି କଣ ଭୋଜି ହେଇଥିଲା ତ କାଇଁ ମୋର ଖ୍ୟାଲ ପଡୁନି। ଭୋଜିରେ କଣ କଣ ଖେଳ ଆଇଟମ ପଡିବ? କଣ ଆଇଟମ ଭୋଜିରେ ହେଇଥିଲା କହିଲ? କଣ ଆଇଟମ କଣ ହେଇଥିଲା ମୁଁ କହିବି? କଣ ହେଇଥିଲା? ତମ ଆରେ ଆଇଟମ ଟା ତୁ ଜାଣିଥିବୁ ନା ମୁଁ କହିବି ଏ କଥା? କଣ ଭୋଜି ଆମର କଣ କୁଣିଆ ମଇତରେ ସବୁ ଆସିଥିଲେ? ନା ନା ତମର କାଇଁ କୁଣିଆ ମଇତ୍ର ଆସିବେ? ସେ ଯୋଉ ଗାଁ ଲୋକଙ୍କର କୁଣିଆ ମଇତ୍ର ସେଠି ଖାଉଥିଲେ ସବୁ, ତମର କାଇଁ ଆସିବେ? କିଏ ଭୋଜିତରେ ତ ଆମର ତ ଭୋଜି କାଇଁ ମୁଁ କାଇଁ ଖ୍ୟାଲ ପଡୁନି ଭୋଜି କେଉଠି କଣ ହେଇଥିଲା କାଇଁ ତ ମୋର ମନେ ପଡୁନି। ଏ ଭଗବାନ, କଣ ମନେ ପଡୁନି ତମର? ତମର ଗାଁରେ ଭୋଜି ଦେଲ, ସବୁ କଲ, କହୁଛୁ ତୋର ମନେ ପଡୁନି? ତମ କୁଣିଆ ମଇତ୍ର ଆଇଲେ ଖାଇବାକୁ ଦେଲ, ଆମ ଏଠି ସମସ୍ତ ଲୋକଙ୍କୁ ଡାକିକି ନେଲ, ଖାଇବାକୁ ଦେଲ, ନିଜେ ତାହେଲେ ଖାଇବାକୁ ଦେଲୁ, ପତ୍ର ଲଗେଇଲୁ, ସବୁ କଲୁ, ମନେ ପଡୁନି ତୋର କଣ? ତାହେଲେ ତ ଆମର ବାପା